ମାଟିର ଦେହକୁ ମାଟି ଉପରେ ପାରିଦେଇଥିବା ଇଏ ବି ଜଣେ ମଣିଷ। ତାଙ୍କୁ ବି ଆମ ଭଳି ଗରମ ହେଲେ ଅସହ୍ୟ ଲାଗେ, ଥଣ୍ଡା ଲାଗିଲେ କତରା ଖୋଜେ ଶରୀର। ତାଙ୍କର ଶରୀର ଖଣ୍ଡକ ଅଛି ସିନା, ନା ଅଛି କତରା, ନା ଅଛି ମୁଣ୍ଡକୁ ଛପର। ଓଳିଏ କି ଦୁଇ ଓଳି ନୁହେଁ, ସେ ଏଇଠି ଏମିତି ରହିଛନ୍ତି ଦୀର୍ଘ ଦେଢ଼ ମାସ ହେଲାଣି, ଅଖିଆ ଅପିଆ। ଈଶ୍ୱରଙ୍କ କୃପାରୁ ଦେହର ଜୀବନ ଖଣ୍ଡକ ଅଛି ଯାହା। ଥିଲା ଘର, ବାପାର ଘର ଥିଲା, ସେ ଘର ଭାଙ୍ଗି ଗଲା ବେଳେ ଖୋଲିଦେଲି, ସେଠୁ ଆଉ କରିପାରିଲି ଦେଇକିରି ସରକାରୀ ଘର ପାଇନି ନା। କି କେତେ ଦିନ ହେଲା ଖାଇନି, କେମିତି ରହୁଛ, ଶୀତ କାକରେ କୁହ ଟିକେ। ଆଉ କିସ କରିବ, ତାହାକୁ ମାଗୁଛି ଝିଅ। କେତେ ଦିନ ହେଲା ଖାଇନି, କହିଲି କେତେ ଦିନ ଦେଉଛନ୍ତି ତ ଖାଉଛି, ନହେଲେ ନା। ସରକାରୀ ଲୋକ କେହି ତୁମର ପାଖରେ ପହଞ୍ଚିଥିଲେ ନା? କେହି ପହଞ୍ଚିନି ନା। କି କହିବ ସରକାରକୁ, କି କହିବ କୁହ। ଏ ଦୃଶ୍ୟ ଦେଖିବାକୁ ଯେତିକି ହୃଦୟ ବିଦାରକ ସେତିକି କଷ୍ଟଦାୟକ। ଅସହାୟ ଏକଲାପଣ ତାଙ୍କ ପାଇଁ ସାଜିଛି ଅଭିଶାପ। ଘଟଣା ହେଉଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ାର, ଆଉ ବୃଦ୍ଧ ଜଣକ ହେଉଛନ୍ତି କ୍ଷୀରୋଦ ଦେହୁରୀ। ବୟସ ତାଙ୍କୁ ଏବେ ପାଖାପାଖି 70 ବର୍ଷ। ବୟସ ବଢ଼ିଛି ସିନା, ଠା ବାସା ପାଇଁ ବସାଟିଏ ନାହିଁ। ବାପା କରିଥିବା ଘର ଖଣ୍ଡକ ଥିଲା ଯେ ଭାଙ୍ଗିଲା ପରେ ଏବେ ବାରଦୁଆର ଶୁଣ୍ଢି ପିଣ୍ଡା ହେବାକୁ ବାଧ୍ୟ ହେଉଛନ୍ତି କ୍ଷୀରୋଦ। ମୁଁ ବି ଦେଖୁଛି ପ୍ରାୟ ଦେଢ଼ ମାସ ଦୁଇ ମାସ ହେଲେ ଏଠି ସେ ଶୋଇଛନ୍ତି, ମାନେ ତାଙ୍କର ଖିଆ ପିଆ କିଛି ନାହିଁ। ତାଙ୍କ ଘର ଲୋକ କିଏ ଅଛନ୍ତି ନ ଅଛନ୍ତି ସେଟା ବି ଜାଣିନି। ତାଙ୍କର ଯେତିକି ବି ଯଦି ଗରିବ ଲୋକ ଅଛନ୍ତି ସେମାନଙ୍କ ମୁଁ ଶୁଣାଶୁଣି ପାଇଲି କି ସେମାନେ ବାହାରକୁ କାମ କରିବାକୁ ପଳେଇଛନ୍ତି। ତାଙ୍କୁ କିଏ ଖାଇବାକୁ ଦଉଛନ୍ତି ନ ଦଉଛନ୍ତି, ଆମେ ଭାବୁଛୁ ବୋଧେ ମୁଣ୍ଡ ଫୁଣ୍ଡ କାମ କରିନି ଏଠି ଆସି ଶୋଇଛନ୍ତି। ଶୀତ କାକର ସମସ୍ତେ ଏଇନା କେମିତି ଶୀତ ହଉଛି, ଆମେ ଘରେ ରହିଲାକୁ ଆମେ ଦି ଚାରିଟା କମଳ ଘୋଡ଼େଇକି ଶୋଉଛେ, ସେ କେମିତି ଶୋଇଛନ୍ତି ତ ଦେଖିପାରୁଛେ ତାଙ୍କ ଅବସ୍ଥା କେମିତି। ଏତେ ଯଦି ସରକାର ଏତେ ସବୁଆଡେ ଡେଭଲପମେଣ୍ଟ କରୁଛି, ଇଏ ଗୋଟେ ବୃଦ୍ଧା ଶୋଇଛନ୍ତି, ତାଙ୍କ ପାଇଁ କିଛି ମାନେ ଆଇନ ନାହିଁ। ଯଦି ଏତେ ସରକାର ସମସ୍ତଙ୍କ ପାଇଁ ଘର ଦ୍ୱାର ସମସ୍ତଙ୍କ ପାଇଁ, ଏ ଲୋକଟା ମାନେ ଦୁଇ ମାସ ହେଲା ପଡ଼ିଛନ୍ତି, ଆକୁ କେ ଦେଖିବା ପାଇଁ କେହି ପ୍ରଶାସନ ନାହାନ୍ତି। ଇଲେକ୍ସନ ଟାଇମ୍ରେ ସମସ୍ତେ ଆସୁଛନ୍ତି ଭୋଟ ଦିଅ ଭୋଟ ଦିଅ, ଏ ବୁଢ଼ାର ଭୋଟ ବି ଯାଉଥିବ, କିନ୍ତୁ ଇଲେକ୍ସନ ସରିଲା ପରେ ଏ ଲୋକଟା ଏଠି ପଡ଼ିଛି, ତାଙ୍କ ଦେଖାଯାଉନି। ଅନାହାରରେ ଦେଢ଼ ମାସରୁ ଉର୍ଦ୍ଧ୍ୱ ଥଣ୍ଡା କାକରରେ ପଡ଼ି ରହିଛନ୍ତି ଜଣେ ବୃଦ୍ଧ। ସରକାର ଅନାହାରରେ କେହି ରହିବେନି ବୋଲି ଡିଣ୍ଡିମ ପିଟୁଥିବା ବେଳେ ପ୍ରଶାସନର ମିଛ ଡିଣ୍ଡିମ ପିଟୁଛି ଏହି ଦୃଶ୍ୟ। ନା ସରକାରୀ ଲୋକ ତ ସେମିତି କେହି ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ତାପରେ ଆମର ୱାର୍ଡ ମେମ୍ବର ଅଛନ୍ତି, ସରପଞ୍ଚ ଅଛନ୍ତି, ସେମାନେ ଜାଣିଛନ୍ତି, ପୁଣି ବି ପ୍ଲସ୍ ସେମାନେ କେହି ବି ଆସିନାହାନ୍ତି। ଆଉ ଲୋକଟା ଦେଢ଼ ମାସ ହେଇଗଲାନି, ଖିଆ ପିଆ ନାହିଁ, ତା ଘର ଦ୍ୱାର ନାହିଁ, ଆଉ ତାଙ୍କର ପୁଅ ବୋହୂ ଅଛନ୍ତି, ସେମାନେ ଇଟା ଭାଟିକୁ ପଳାନ୍ତି, ଆଉ ବର୍ଷକୁ ଥରେ ସେମାନେ ଘରକୁ ଆସନ୍ତି। ଆଉ ସେଥିପାଇଁ ଲୋକଟା ରାସ୍ତାଘାଟ ପଡ଼ି ରହିଛି, ଯଦି ବି ସରକାର ତରଫରୁ କିଛି ସାହାଯ୍ୟ ମିଳିଯାଇଥାନ୍ତା ତାହେଲେ ଲୋକଟା ବଞ୍ଚି ଯାଇଥାନ୍ତା। ଆଉ ସରକାରଙ୍କ ଯୋଜନାକୁ ଚାହିଁ ଚାହିଁ ଆଖିରୁ ପାଣି ଶୁଖିଲା। କେତେବେଳେ ସରକାର କିମ୍ବା ପ୍ରଶାସନ ଟିକେ ଆଡ଼ ଆଖିରେ ଚାହିଁଦେବେ ସେହି ଦିନକୁ ଅପେକ୍ଷା କରୁଥିଲେ କ୍ଷୀରୋଦ ଦେହୁରୀ। କିନ୍ତୁ ସରକାର, ପ୍ରଶାସନିକ ଅଧିକାରୀ କିମ୍ବା ରାଜନେତା, କାହାରି ନଜର ପଡ଼ିଲାନି ତାଙ୍କ ଉପରେ। ସରକାରଙ୍କୁ ମୁଁ ଏତିକି କହିବି, ସରକାରଙ୍କର ଯେଉଁ ନିୟମ ନୀତି ବା ଯୋଜନା ରହିଛି, ବହୁତ ଯୋଜନା ରହିଛି, କିନ୍ତୁ ସଠିକ ଲୋକମାନଙ୍କର ପାଖରେ ଏବେ ସୁଦ୍ଧା ପହଞ୍ଚି ପାରୁନାହିଁ। ତଦାରଖ ମଧ୍ୟ ହଉନି ଯେ ଏ ଲୋକଟା ଆଜି ପର୍ଯ୍ୟନ୍ତ ଅଖିଆ ଅନାହାରରେ ମାସେ ଦେଢ଼ ମାସ ଖଣ୍ଡେ ହେଲା ପଡ଼ିଛି, କିଛି ଆଜି ପର୍ଯ୍ୟନ୍ତ ମାନେ କେହି ଇନକ୍ୱାରି ବି କରିନାହାନ୍ତି। ଏଇ ବାବଦରେ ସରପଞ୍ଚ କିମ୍ବା ପ୍ରଶାସନର ଅଧିକାରୀ ମାନେ ସବୁ ଖବର ପାଇଛନ୍ତି? ପ୍ରାୟ ମତେ ଲାଗୁଛି ସମସ୍ତେ ପାଇଥିବେ, କିନ୍ତୁ ଏପର୍ଯ୍ୟନ୍ତ କେହି କୌଣସି ଦିନ ପହଞ୍ଚି ନାହାନ୍ତି। କ୍ଷୀରୋଦଙ୍କ ଦୁଃଖ କାହାଣୀ ଶୁଣିଲେ ଆପଣ ବି କାନ୍ଦିବେ। ଗଲା ଲଗାଣ ବର୍ଷାରେ ତାଙ୍କ ଘର ଭାଙ୍ଗିଗଲା, ଘର ସଜାଡ଼ିବାକୁ ତାଙ୍କ ପାଖରେ ସମ୍ବଳ ନଥିଲା, ଆଉ ଶେଷରେ ସେ ଆଦରି ନେଇଥିଲେ ଏ ଗଛ ମୂଳକୁ। ଦେହ ଅସୁସ୍ଥ ହେଲା, ଆଉ ଚାଲି ବୁଲି ପାରିଲେ ନାହିଁ। ଏହି ଦୋକାନ ଘର ବାରଣ୍ଡା ପାଲଟିଗଲା ଆଶ୍ରୟସ୍ଥଳୀ। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଏଇଠି ଏହି ଘଟଣାର ଦୃଷ୍ଟିଗୋଚର କରିବା ପାଇଁ କହିବି, ଏବଂ ଯଥାଶୀଘ୍ର ତାଙ୍କୁ ଆବାସ ଯୋଜନା ଯୋଗାଇ ଦେବା କଥା ହଉ, କିମ୍ବା ଖାଦ୍ୟ ସୁରକ୍ଷା ଯୋଜନାରେ ତାଙ୍କୁ ସାମିଲ କରିବା ହଉ, ଆଉ ତାଙ୍କୁ ଭତ୍ତା ଯୋଗାଇ ଦେବା କଥା ହଉ,
ଏବଂ ଏସବୁ ତ କଥା ଅଛି ତା ପୂର୍ବରୁ ତାଙ୍କୁ ଯେକୌଣସି ଗୋଟେ ଥଇଥାନ ମାନେ ଆଶ୍ରମରେ ଥଇଥାନ କରିବା ବ୍ୟବସ୍ଥା ନିଶ୍ଚିତ ଭାବରେ କରନ୍ତୁ। ଏପର୍ଯ୍ୟନ୍ତ ନା ତାଙ୍କୁ ସରକାରଙ୍କ ପାଖରୁ ପକ୍କା ଘର ମିଳିଛି, ନା ମିଳିଛି ଭତ୍ତା କି ରାସନ କାର୍ଡ଼। ପୁଅ ବୋହୂ ନିଜର ପେଟ ପାଇଁ ଦାଦନ ଖଟିବାକୁ ଇଟା ଯାଇଛନ୍ତି, ଆଉ ଏଠି ଭୋକ ଉପାସରେ ମରଣକୁ ଅପେକ୍ଷା କରିଛନ୍ତି ବୃଦ୍ଧ। ତାଙ୍କ ପାଇଁ ସରକାରୀ ଯୋଜନା ଖାଲି ଗୋଟେ ପ୍ରହେଳିକା। ଆପଣ ଦେଖୁଥିବେ ମୋ ପଛପଟେ ଯିଏ ଲୋକ ବସିଛନ୍ତି ପ୍ରାୟ ଏକ ମାସରୁ ଉର୍ଦ୍ଧ ହେବ ଅଖିଆ ଅପିଆ ଅନାହାରେ ଏମିତି ଶୀତ କାକରରେ ଏଠି ପଡ଼ି ରହିଛନ୍ତି। ନା ଏମାନଙ୍କ ପାଖରେ ପହଞ୍ଚି ପାରିଛି ପ୍ରଶାସନର ଅଧିକାରୀ କିମ୍ବା ରାଜନେତା, ବାକି ରହିଲା ଦେଖିବା ପାଇଁ କେବେ ପ୍ରଶାସନର ଅଧିକାରୀମାନେ କୁମ୍ଭକର୍ଣ୍ଣ ନିଦ୍ରାରୁ ଜାଗ୍ରତ ହେବେ। ଏବଂ ଏଇ ଯେଉଁ ମଉସା ଜଣେ ପଡ଼ିଛନ୍ତି ଶଯ୍ୟାଶାୟୀ ହିସାବରେ ତାଙ୍କ ପାଖରେ କେବେ ପହଞ୍ଚିବେ। ମୋରଡ଼ା ନିର୍ବାଚନ ମଣ୍ଡଳୀ ବଡ଼ଜାମଣିରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।